କରୋନା କଟକଣା କାରଣରୁ ଦୀର୍ଘ 7 ମାସ ହେବ ଧର୍ମାନୁଷ୍ଠାନ ବନ୍ଦ ରହିଥିବା ବେଳେ କିଛି ମାସ ତଳେ ଏହା ଖୋଲିବା ନେଇ କେନ୍ଦ୍ର ସରକାର ସବୁଜ ସଂକେତ ଦେଇସାରିଛନ୍ତି। ମାତ୍ର ଗର୍ଭଗୃହରେ ସାମାଜିକ ଦୂରତା ସମସ୍ୟା ଦର୍ଶାଇ ରାଜ୍ୟ ସରକାର କଟକଣା କୋହଳ କରିନାହାନ୍ତି। ତେବେ ଭକ୍ତଙ୍କ ଧାର୍ମିକ ଅଧିକାର ଉଲ୍ଲଂଘନ ଦର୍ଶାଇ ବିଭିନ୍ନ ମହଲରୁ ମନ୍ଦିର ଖୋଲିବା ପାଇଁ ଦାବି ହୋଇ ଆସିଥିଲା। ସରକାର ଏହା ଉପରେ ଧ୍ୟାନ ଦେବା ସହ ମନ୍ଦିର ଖୋଲିବା ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଚିଠି ଲେଖିଥିଲେ। ତେବେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ ଆଜି କେନ୍ଦୁଝର ଜିଲ୍ଲା ପ୍ରଶାସନ ସ୍ଥିତି ଅନୁଧ୍ୟାନ କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ତାରିଣୀ ମନ୍ଦିର ଗସ୍ତ କରି ମନ୍ଦିର ପ୍ରଶାସନ ସହ ଆଲୋଚନା କରିଛନ୍ତି। ମାଙ୍କ ମନ୍ଦିରରେ ଗର୍ଭଗୃହ ନଥିବା ଓ ପର୍ଯ୍ୟାପ୍ତ ସ୍ଥାନ ରହିଥିବା କାରଣରୁ ସାମାଜିକ ଦୂରତା ମଧ୍ୟରେ ଦର୍ଶନ ସମ୍ଭବ, କିନ୍ତୁ ଭୋଗ ଲଗାଇବା ସମୟରେ ସାମାଜିକ ଦୂରତା ସମ୍ଭବ ନୁହେଁ ବୋଲି ମନ୍ଦିର ପ୍ରଶାସନ କହିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ରିପୋର୍ଟ ପ୍ରଦାନ ପରେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ମନ୍ଦିର ଖୋଲାଯିବ ବୋଲି ପ୍ରକାଶ ପାଇଛି। STV ନ୍ୟୁଜ୍ ଘଟଗାଁ।